ଆମ ଓଡ଼ିଆମାନଙ୍କର ରଜ ପର୍ବ ହେଉଛି ଏକ ଫେମସ୍ ପର୍ବ। ଏହି ପର୍ବରେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି, ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ସେଇ ପୋଡ଼ପିଠା କରିବା ପାଇଁ ମୁଁ ଗୋଟେ ଗିନା ଅରୁଆ ଚାଉଳ ଆଉ ଅଧ ଗିନା ବିରିକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ଫର୍ମେଣ୍ଟେସନ୍ ହେବା ପାଇଁ 7ରୁ 8 ଘଣ୍ଟା ରେଷ୍ଟରେ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଖାଇବା ସୋଢ଼ା ଆଉ କୋରା ନଡ଼ିଆକୁ ଦେଇକି ଭଲ ଭାବରେ ମିଶାଇ ଦେଲି। ଆଉ କଡ଼େଇରେ ପାଣି ଗରମ କରିକି ସେଥିରେ ଗୁଡ଼କୁ ଦେଇକି ମେଲ୍ଟ କରିଦେବି। ଆଉ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡକୁ ଦେଇଦେବା ଆଉ ଅଳ୍ପ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା। ଦେଇସାରିବା ପରେ ଆମେ ବିରି ଚାଉଳର ଆଣକୁ ଦେଇକି କିଛି ସମୟ ପାଇଁ ଜନ୍ତିବା। ଆଉ ଅଳ୍ପ ନଡ଼ିଆ କୋରା ବଳିକି ରହିଥିଲା, ମୁଁ ତାକୁ ଦେଇଦେଲି। ଆଉ ଏବେ ସେଥିରେ ଅଳ୍ପ ଘିଅ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣମାନେ ଏଇ ଉପାୟରେ ପୋଡ଼ପିଠା ଘରେ ନିଶ୍ଚୟ କରିବେ। ଦେଖିବେ, ପୋଡ଼ପିଠାଟି ଖାଇବା ପାଇଁ ବହୁତ ସଫ୍ଟ ଆଉ ତୁଳା ପରି ନରମ ଲାଗିବ। ଆଣକୁ ଜନ୍ତି ସାରିବା ପରେ ତାକୁ ଥଣ୍ଡା ହେବା ପାଇଁ ରେଷ୍ଟରେ ଛାଡ଼ିଦେବା। ୟା ଭିତରେ ଆମେ ଗୋଟେ ଡିସ୍ରେ ଅଳ୍ପ ଘିଅ ଦେଇଦେବା ଆଉ କଦଳୀ ପତ୍ରରେ ଘିଅ ଦେଇଦେବା। ଘିଅ ଦେଇସାରିବା ପରେ ପତ୍ରକୁ ଆମେ ଏମିତି ରଖିବା ଆଉ ସେଥିରେ ଆଣକୁ ଦେଇକି ସେଥିରେ ନଡ଼ିଆ, ଚେରି, କାଜୁକୁ ଦେଇକି ଭଲ ଭାବରେ ସଜେଇଦେବା, ଯାହାଦ୍ୱାରା ପୋଡ଼ପିଠାଟି ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ବହୁତ ଡେଲିସିୟସ୍ ଲାଗିବ। ଆଉ ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇ ଦେଇକି ଗ୍ୟାସ୍ରେ ଆମେ ଅଧଘଣ୍ଟା ପାଇଁ ସିଝିବା ପାଇଁ ରେଷ୍ଟରେ ଛାଡ଼ିଦେବା। ଅଧଘଣ୍ଟା ପରେ କଭର୍ ଖୋଲିକି ସେଥିରୁ କଦଳୀ ପତ୍ର ବାହାର କରିଦେବା ଆଉ ଛୁରୀ ସାହାଯ୍ୟରେ ଏମିତି ଚେକ୍ କରିବା। ଯେତେବେଳେ ଛୁରୀରେ କିଛି ଲାଗିବନି, ଆମେ ଜାଣିବା ସେତେବେଳେ ପୋଡ଼ପିଠା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏବେ ପୋଡ଼ପିଠାକୁ କାଢ଼ିଦେବା ଆଉ ତାକୁ ଥଣ୍ଡା କରିସାରିବା ପରେ ଏମିତି ପିସ୍ ପିସ୍ କରିକି ତାକୁ କାଟିଦେବା। ଆଉ ଦେଖନ୍ତୁ, ଏଇ ପିଠା କେତେ ସଫ୍ଟ ଆଉ ତୁଳା ପରି ନରମ ହେଇଛି। ରେସିପିଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ପୁଣି ଦେଖାହେବି ଆଉ ଏକ ନୂଆ ରେସିପି ସହିତ।